In October 2024, Prime Minister Narendra Modi inaugurated the Banjara Heritage Museum in which district of Maharashtra? ଅକ୍ଟୋବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର କେଉଁ ଜିଲ୍ଲାରେ ବାଞ୍ଜାରା ହେରିଟେଜ୍ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ? ଅପସନ୍ ଏ ୱାସିମ ଡିଷ୍ଟ୍ରିକ୍ଟ, ଅପସନ୍ ବି ଅହମ୍ମଦନଗର ଡିଷ୍ଟ୍ରିକ୍ଟ, ଅପସନ୍ ସି ଆକୋଲା ଡିଷ୍ଟ୍ରିକ୍ଟ, ଅପସନ୍ ଡି ଅମରାବତୀ ଡିଷ୍ଟ୍ରିକ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱାସିମ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, Which ministry has launched ଜଲ୍ ହି ଅମୃତ ପ୍ରୋଗ୍ରାମ? କେଉଁ ମନ୍ତ୍ରାଳୟ ଜଲ୍ ହି ଅମୃତ କାର୍ଯ୍ୟକ୍ରମ ଆରମ୍ଭ କରିଛି? ଅପସନ୍ ଏ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାର, ଅପସନ୍ ବି ମିନିଷ୍ଟ୍ରି ଅଫ୍ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ, ଅପସନ୍ ସି ମିନିଷ୍ଟ୍ରି ଅଫ୍ ପୋର୍ଟ ଶିପିଂ ଆଣ୍ଡ ୱାଟରୱେଜ୍, ଅପସନ୍ ଡି ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିନିଷ୍ଟ୍ରି ଅଫ୍ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ। ପରବର୍ତ୍ତୀ ପ୍ରଶ୍ନ, India has become which economy in the world to cross the foreign reserve of $700 billion US? 700 ବିଲିୟନ ଆମେରିକୀୟ ଡଲାରର ବିଦେଶୀ ଭଣ୍ଡାର ଅତିକ୍ରମ କରିବାକୁ ଭାରତ କେଉଁ ଅର୍ଥନୀତିରେ ପରିଣତ ହୋଇଛି? ଅପସନ୍ ଏ ଫାର୍ଷ୍ଟ, ଅପସନ୍ ବି ସେକେଣ୍ଡ, ଅପସନ୍ ସି ଥାର୍ଡ଼, ଅପସନ୍ ଡି ଫୋର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫୋର୍ଥ। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ୍ ୱାଇଲ୍ଡଲାଇଫ୍ ୱିକ୍ ଇଜ୍ ସେଲିବ୍ରେଟେଡ୍ ଇନ୍ ଇଣ୍ଡିଆ with the aim of conservation of animals. In which of the following month is it celebrated? ପଶୁ ସଂରକ୍ଷଣ ଲକ୍ଷ୍ୟରେ ଭାରତରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଏ। ପରବର୍ତ୍ତୀ ମାସଗୁଡ଼ିକ ମଧ୍ୟରୁ କେଉଁଠିରେ ଏହା ପାଳନ କରାଯିବ? ଅପସନ୍ ଏ ନଭେମ୍ବର, ଅପସନ୍ ବି ଅଗଷ୍ଟ, ଅପସନ୍ ସି ଅକ୍ଟୋବର, ଅପସନ୍ ଡି ମାର୍ଚ୍ଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, Who among the following has been appointed as the executive director of RBI in October 2024? ଅକ୍ଟୋବର 2024ରେ ନିମ୍ନଲିଖିତ ମଧ୍ୟରୁ କିଏ RBIର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି? ଅପସନ୍ ଏ ବିବେକ ସିହ୍ନା, ଅପସନ୍ ବି ଅଭିଲାଲ ଜୈନ, ଅପସନ୍ ସି ଅମିତେଶ ଉପାଧ୍ୟାୟ, ଅପସନ୍ ଡି ମନୀଷ ଦ୍ୱିବେଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଭିଲାଲ ଜୈନ। ପରବର୍ତ୍ତୀ ପ୍ରଶ୍ନ, Recently DRDO successfully tested the Vishr's defense system. What is the full form of Vishr's? ସମ୍ପ୍ରତି DRDO ସଫଳତାର ସହିତ ଭିସରଡ୍ସ ପ୍ରତିରକ୍ଷା ପ୍ରଣାଳୀକୁ ପରୀକ୍ଷା କରିଥିଲା। ଭିସରଡ୍ର ସମ୍ପୂର୍ଣ୍ଣ ରୂପ କ'ଣ? ଅପସନ୍ ଏ ଭେରି ସର୍ଟ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମ, ଅପସନ୍ ବି ଭର୍ଟିକାଲ ସର୍ଟ ରେଞ୍ଜ ଏରିଆଲ ଡିଫେନ୍ସ ସିଷ୍ଟମ, ଅପସନ୍ ସି ଭେରିଏବଲ ସର୍ଟ ରେଞ୍ଜ ଏୟାର ଡିଫେନ୍ସ ସଲ୍ୟୁସନ, ଅପସନ୍ ଡି ଭେହିକିଲ ସର୍ଟ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭେରି ସର୍ଟ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, Which countries are
participating along with India and in Malabar Naval Exercise 2024? କେଉଁ ଦେଶ ଭାରତ ସହିତ ଏକ ମାଲାବାର ନୌସେନା ବ୍ୟାୟାମ 2024ରେ ଅଂଶଗ୍ରହଣ କରୁଛନ୍ତି? ଅପସନ୍ ଏ ଅଷ୍ଟ୍ରେଲିଆ, ଜାପାନ ଆଣ୍ଡ ୟୁଏସ୍ଏ। ଅପସନ୍ ବି ଅଷ୍ଟ୍ରେଲିଆ, ଜାପାନ ଆଣ୍ଡ ଚାଇନା। ଅପସନ୍ ସି ଶ୍ରୀଲଙ୍କା, ଜାପାନ ଆଣ୍ଡ ୟୁଏସ୍ଏ। ଅପସନ୍ ଡି ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଣ୍ଡ ୟୁଏସ୍ଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ, ଜାପାନ ଆଣ୍ଡ ୟୁଏସ୍ଏ। ପରବର୍ତ୍ତୀ ପ୍ରଶ୍ନ, Which team has won the Irani Trophy 2024 title? କେଉଁ ଦଳ ଇରାନୀ ଟ୍ରଫି 2024 ଟାଇଟଲ ଜିତିଛି? ଅପସନ୍ ଏ ମୁମ୍ବାଇ। ଅପସନ୍ ବି ଇଣ୍ଡିଆ ବ୍ଲୁ। ଅପସନ୍ ସି ଶେଷ ଭାରତ। ଅପସନ୍ ଡି ସୌରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, Which medal did India shooter Divyanshi win the 25-meter standard pistol event at the ISSF Junior World Shooting Championship held in Peru? ପେରୁରେ ଅନୁଷ୍ଠିତ ISSF ଜୁନିୟର ୱାର୍ଲଡ ସୁଟିଂ ଚାମ୍ପିଅନସିପ୍ରେ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲ ଇଭେଣ୍ଟରେ ଭାରତୀୟ ସୁଟର ଦିବ୍ୟାଂଶୀ କେଉଁ ପଦକ ଜିତିଛନ୍ତି? ଅପସନ୍ ଏ ବ୍ରୋଞ୍ଜ। ଅପସନ୍ ବି ସିଲଭର। ଅପସନ୍ ସି ଗୋଲ୍ଡ। ଅପସନ୍ ଡି ନୋ ୱାନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, When is World Habitat Day celebrated? ବିଶ୍ୱ ହ୍ୟାବିଟାଟ୍ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଅକ୍ଟୋବର। ଅପସନ୍ ବି 2nd ସଣ୍ଡେ ଅଫ୍ ଅକ୍ଟୋବର। ଅପସନ୍ ସି 2nd ଅକ୍ଟୋବର। ଅପସନ୍ ଡି 1st ମଣ୍ଡେ ଅଫ୍ ଅକ୍ଟୋବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1st ମଣ୍ଡେ ଅଫ୍ ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, Where is the maritime exercise Malwara being organized between the Quad countries? ଚତୁର୍ଦ୍ଦଶ ଦେଶ ମଧ୍ୟରେ ସାମୁଦ୍ରିକ ବ୍ୟାୟାମ ମାଲୱାରା କେଉଁଠାରେ ଆୟୋଜିତ ହେଉଛି? ଅପସନ୍ ଏ ବିଶାଖାପଟ୍ଟନମ। ଅପସନ୍ ବି ମୁମ୍ବାଇ। ଅପସନ୍ ସି ସୁରଟ। ଅପସନ୍ ଡି କୋଚି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶାଖାପଟ୍ଟନମ। ପରବର୍ତ୍ତୀ ପ୍ରଶ୍ନ, Where was the world first bionic eye generic bionic vision system developed? ଦୁନିଆର ପ୍ରଥମ ବାୟୋନିକ୍ ଆଖି ଜେନେରିସ୍ ବାୟୋନିକ୍ ଭିଜନ୍ ସିଷ୍ଟମ୍ କେଉଁଠାରେ ବିକଶିତ ହୋଇଥିଲା? ଅପସନ୍ ଏ ବ୍ରିଟେନ୍। ଅପସନ୍ ବି ଅଷ୍ଟ୍ରେଲିଆ। ଅପସନ୍ ସି ରୁଷିଆ। ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, Where did PM ନରେନ୍ଦ୍ର ମୋଦି inaugurated GAL's first compressed biogas plant? କେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାଲ୍ର ପ୍ରଥମ ସଙ୍କଚିତ ବାୟୋଗ୍ୟାସ୍ କାରଖାନାର ଉଦ୍ଘାଟନ କରିଥିଲେ? ଅପସନ୍ ଏ ଓଡ଼ିଶା। ଅପସନ୍ ବି ଝାଡ଼ଖଣ୍ଡ। ଅପସନ୍ ସି ଛତିଶଗଡ଼। ଅପସନ୍ ଡି ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Where was ବାପୁ ଟାୱାର inaugurated on the 155th birth anniversary of ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମବାର୍ଷିକୀରେ ବାପୁ ଟାୱାର କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଅପସନ୍ ଏ ବିହାର। ଅପସନ୍ ବି ମହାରାଷ୍ଟ୍ର। ଅପସନ୍ ସି ହରିୟାଣା। ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ,
Who has been appointed as a member of the Monetary Policy Committee of RBI? RBIର ମୁଦ୍ରାନୀତି କମିଟିର ସଦସ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଏ ଡକ୍ଟର ନାଗେଶ କୁମାର, ଅପସନ୍ ବି ସୌଗତା ଭଟ୍ଟାଚାର୍ଯ୍ୟ, ଅପସନ୍ ସି ପ୍ରଫେସର ରାମ ସିଂ, ଅପସନ୍ ଡି ଅଲ୍ ଅଫ୍ ଦ ଏବଭ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଲ୍ ଅଫ୍ ଦ ଏବଭ୍। ପରବର୍ତ୍ତୀ ପ୍ରଶ୍ନ, ହୁ ହାଜ୍ ବିକମ୍ ଦ ଡିଜିପି ଅଫ୍ ଜାମ୍ମୁ କାଶ୍ମୀର? ଜାମ୍ମୁ କାଶ୍ମୀରର ଡିଜିପି କିଏ ହୋଇଛନ୍ତି? ଅପସନ୍ ଏ ବିକାଶ ଲେଖାରା, ଅପସନ୍ ବି ମନୋଜ ଯାଦବ, ଅପସନ୍ ସି ନଳିନୀ ପ୍ରଭାତ, ଅପସନ୍ ଡି ରାହୁଲ ରାସଗୋତ୍ରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନଳିନୀ ପ୍ରଭାତ। ପରବର୍ତ୍ତୀ ପ୍ରଶ୍ନ, ହୁ ରଟ୍ ଦ ବୁକ୍ ଶ୍ରୀରାମ ଇନ୍ ତାମିଲଗାମ? ତାମିଲଗାମରେ ଶ୍ରୀରାମ ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଏ ଡକ୍ଟର ଡି କେ ହରି, ଅପସନ୍ ବି ଡକ୍ଟର ଡି କେ ହେମାହାରି, ଅପସନ୍ ସି ବୋଥ୍ ସୁଇଟେବୁଲ୍, ଅପସନ୍ ଡି ନଟ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବୋଥ୍ ସୁଇଟେବୁଲ୍। ଡକ୍ଟର ଡି କେ ହରି ଏବଂ ଡକ୍ଟର ଡି କେ ହେମାହାରି ପୁସ୍ତକଟି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହ୍ୱେୟାର ୱାଜ୍ ଦ 12th ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅନ୍ ଏନଭାରମେଣ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ ବାତାବରଣ ହେଲ୍ଡ? ପରିବେଶ ଏବଂ ବନ୍ୟଜନ୍ତୁ ଉପରେ ଦ୍ୱାଦଶ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ବାତାବରଣ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ଜାମ୍ମୁ କାଶ୍ମୀର, ଅପସନ୍ ସି ଲଦାଖ, ଅପସନ୍ ଡି ଚଣ୍ଡିଗଡ଼। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ICC has banned ପ୍ରବୀଣଜୟ ବିକ୍ରମା, he belongs to which country? ICC ପ୍ରବୀଣଜୟ ବିକ୍ରମଙ୍କୁ ବାରଣ କରିଛି, ସେ କେଉଁ ଦେଶର ଖେଳାଳି ଅଟନ୍ତି? ଅପସନ୍ ଏ ବାଂଲାଦେଶ, ଅପସନ୍ ବି ନେପାଳ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ହୁ ହାଜ୍ ଆପ୍ରୁଭ୍ଡ ଏ ଲୋନ୍ ଅଫ୍ $162 MN ଟୁ ସପୋର୍ଟ ଟୁରିଜମ୍ ଡେଭଲପମେଣ୍ଟ ଇନ୍ ହିମାଚଳ ପ୍ରଦେଶ? କିଏ ହିମାଚଳ ପ୍ରଦେଶରେ ପର୍ଯ୍ୟଟନ ବିକାଶକୁ ସମର୍ଥନ କରିବା ପାଇଁ $162 ମିଲିୟନ ଋଣ ଅନୁମୋଦନ କରିଛନ୍ତି? ଅପସନ୍ ଏ ADB, ଅପସନ୍ ବି WB, ଅପସନ୍ ସି IMF, ଅପସନ୍ ଡି AIIB। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ADB।